ଫ୍ରେଣ୍ଡ ସମସ୍ତଙ୍କୁ ତ ଗଭର୍ଣ୍ଣମେଣ୍ଟ ଜବ୍ ମିଳିନଥାଏ, କିନ୍ତୁ ସମସ୍ତେ ଚେଷ୍ଟା ହିଁ ଜାରି ରଖିଥାନ୍ତି, କିନ୍ତୁ ଚେଷ୍ଟା ବିଫଳ ହେଲେ ଆମେ ଯେକୌଣସି ଜବ୍ରେ ଲାଗିଥାଉ। ତେଣୁକରି ଆଜି ବି ମୁଁ ଆପଣମାନଙ୍କ ପାଇଁ ସେମିତିକା ଜବ୍ ଆଣିଛି ଯାହାକି ହୋଟେଲ୍ ମ୍ୟାନେଜମେଣ୍ଟ, ଆପଣ ହୋଟେଲ୍ରେ ରହିପାରିବେ। ତ ଓଡ଼ିଶା ଭିତରେ ରହିଛି ସ୍ଥାନ, ଆପଣଙ୍କୁ ଜବ୍ ରହିଛି କୁକ୍ ଆଣ୍ଡ ୱେଟର୍ ଆଣ୍ଡ ଡ୍ରାଇଭର, ଠିକ୍ ଅଛି, ତିନୋଟି ପୋଷ୍ଟ ରହିଛି କୁକ୍ ଆଣ୍ଡ ୱେଟର୍ ଆଣ୍ଡ ଡ୍ରାଇଭର। ତ ଆପଣଙ୍କୁ ତିନୋଟି ପୋଷ୍ଟ, ଆପଣ କେମିତି କ'ଣ ଆବେଦନ କରିବେ ଡିଟେଲ୍ସ ଭାବେ କହିବି। ଯଦି ମୋର କୌଣସି ଭୁଲ ରହିଛି ପୋଷ୍ଟ ଅପଡ଼େଟ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ, ତେବେ ମୋତେ କ୍ଷମା କରିଦେବେ। ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆପଣଙ୍କ ତରଫରୁ, ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଏବଂ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଜବ୍ର ନାହିଁ ରହିଛି ଆପଣ ରୋଷେଇ, ଯଦି ଜାଣିଛନ୍ତି ରୋଷେଇ କରିପାରିବେ, ୱେଟର୍ ମାନେ ଖାଇବା ପତ୍ର ବାଢ଼ି ପାରିବେ, ତା ସହିତ ଡ୍ରାଇଭର୍ ଯଦି ଆପଣ ପାର୍ସଲ୍ ପଠାଯାଉଛି ଆପଣ ଡ୍ରାଇଭର୍ ମାର୍କେଟିଂ କରିପାରିବେ। ତ ଆପଣଙ୍କୁ କହିଦେଉଛି ପ୍ରଥମେ କେଉଁଠି ନା ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦରମା ରହିଛି 12,000, ଠିକ୍ ଅଛି, 12,000 ରହିଛି ଦରମା। ତ ଆପଣଙ୍କୁ ପୋଷ୍ଟ କ'ଣ କ'ଣ ରହିଛି, ପ୍ରଥମେ କେଉଁ ପୋଷ୍ଟ ପାଇଁ କ'ଣ ନା, ଦେଖନ୍ତୁ ହୋଟେଲ୍ ରହିଛି ଯେଉଁ ଓଡ଼ିଶାର ଯେଉଁ ଭୁବନେଶ୍ୱର ହୋଟେଲ୍ ରହିଛି, ତ ଭାକାନ୍ସି ପ୍ରଥମେ ଆପଣ ରୋଷେଇ ପାଇଁ ରହିଛି 2ଟି ଭାକାନ୍ସି। ଦେଖିପାରୁଥିବେ ରୋଷେଇ ପାଇଁ 2ଟି ଭାକାନ୍ସି ଯାହାକି ମେଲ୍ ପିଲାମାନଙ୍କ ପାଇଁ, ଠିକ୍ ଅଛି, ମେଲ୍ ପିଲାମାନେ ହିଁ ଆବେଦନ କରିପାରିବେ। ତା'ପରେ ଆପଣଙ୍କୁ ଦରମା ଦେଉଛି 10,000 ରୁ 12,000 ଯେଉଁମାନେ ରୋଷେଇ କରିବେ, ଠିକ୍ ଅଛି, ସେଇମାନଙ୍କ ପାଇଁ। ତା'ପରେ ସେକେଣ୍ଡ ରହିଛି ୱେଟର୍ ମାନେ ଯାହାକି ପରିଚାଳକ ମାନେ ଖାଇଦେବା ପତ୍ର ବାଢ଼ିବେ, ସେମାନଙ୍କ ପାଇଁ ରହିଛି ମାତ୍ର 10ଟି ଭାକାନ୍ସି। ଦେଖିପାରୁଥିବେ 10ଟି ଭାକାନ୍ସି ଯାହାକି ମେଲ୍ ଫିମେଲ୍ ବୋଥ୍ ଦୁଇ ଜଣଙ୍କ ପାଇଁ, ଏଇଟା ପୁଅ ହେଲେ ଚଳିବ ଝିଅ ହେଲେ ଚଳିବ ଏହି ଭାକାନ୍ସିରେ, ଠିକ୍ ଅଛି, ଯାହାକି ୱେଟର୍ମାନଙ୍କ ପାଇଁ। ତ ଆପଣଙ୍କୁ ସାଲାରି ଦେଉଛି 6,300 ରୁ 7,500, ଦେଖିପାରୁଥିବେ 6,300 ରୁ 7,500। ଆଉ ଗୋଟେ ଥାର୍ଡ଼ ରହିଲା ଫୁଡ଼୍ ଭ୍ୟାନ୍ ଡ୍ରାଇଭର୍, ମାନେ ଆପଣଙ୍କୁ ଯଦି କୌଣସି ଅର୍ଡ଼ର୍ ଦିଆହେଲା ଆପଣ ଗାଡ଼ି ନେଇକି ଯିବେ, ଏଥିପାଇଁ ରହିଛି 3ଟି ଭାକାନ୍ସି କେବଳ ମେଲ୍ କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ, ଠିକ୍ ଅଛି, ମେଲ୍ମାନଙ୍କ ପାଇଁ ଯାହାକି ସାଲାରି ରହିଛି 8,000 ରୁ 12,000 ଟଙ୍କା, ଠିକ୍ ଅଛି। ତା'ପରେ ଆପଣ ଯଦି ଚାହୁଁଛନ୍ତି ମେଲ୍ କିମ୍ବା ଫିମେଲ୍ ମାନେ ମଝି ପୋଷ୍ଟଟା ମାନେ ଯେଉଁଟା ରହିଲା ୱେଟର୍ମାନଙ୍କ ପାଇଁ, ସେଇଟା ରହିଲା ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ, କିନ୍ତୁ ଅଲଗା ଯେଉଁ 2ଟି ରହିଲା କୁକ୍ ଆଣ୍ଡ ଡ୍ରାଇଭର୍ ସେଇଟା କେବଳ ମେଲ୍ ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଆପଣ ଜବ୍ଟି ଆପଣ ଫୁଲ୍ ଟାଇମ୍ ସାରା ଜୀବନ ନେଇପାରିବେ ଏଇ ଜବ୍ରେ ରହିପାରିବେ। ତା ସହିତ ଆପଣଙ୍କୁ କହିଥିଲି ସାଲାରି 12,000 ଟଙ୍କା ରହିବ ଆପଣଙ୍କର ମ୍ୟାକ୍ସିମମ୍, ଠିକ୍ ଅଛି। ତା'ପରେ ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର, ମାନେ ଗୋଟେ ବର୍ଷ ପ୍ରିଫେଡ଼୍, ତା ସହିତ ୱାର୍କ କରିଥିବା ଦରକାର, ଟୋଟାଲ୍ ୱାର୍କ 1 ବର୍ଷ ପ୍ରିଫେଡ଼୍ ଥିବା ଦରକାର। ତା ସହିତ ଆପଣଙ୍କୁ ଏଜୁକେସନ୍, ଆପଣ ଏଜୁକେସନ୍ କେବଳ ଆପଣ 10ମ ପାସ୍ କରିଥିଲେ ହିଁ ଚଳିବ, ଆପଣଙ୍କୁ କୌଣସି ଏଇଟା ବହୁତ ବଡ଼ ହୋଟେଲ୍ ମ୍ୟାନେଜମେଣ୍ଟ ନୁହଁ, କେବଳ ଆପଣ 10ମ ପାସ୍ କରିଥିଲେ ପ୍ରିପେଡ଼୍, ଆପଣ କେବଳ 10ମ ପାସ୍ କରିଥିଲେ ହିଁ ଆପଣଙ୍କର ହେବ। ତା ସହିତ ଏଇଟା ଇଣ୍ଡଷ୍ଟ୍ରି କ'ଣ ନା ଫୁଡ଼୍ ପ୍ରିପେରେସନ୍ ଆଣ୍ଡ ସର୍ଭିସ୍, ଫୁଡ଼୍ ପ୍ରିପେରେସନ୍ ଆଣ୍ଡ ସର୍ଭିସ୍, ଆପଣ ଏଇ ଯେଉଁ ରୋଷେଇ ମାନେ ହୋଟେଲ୍ ମ୍ୟାନେଜମେଣ୍ଟ କରିବେ। ତ ଭୁବନେଶ୍ୱରରେ ବହୁତ ବଡ଼ ନିଯୁକ୍ତି, କାରଣ ସମସ୍ତେ ତ ହିଁ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜିଥାନ୍ତି, କିନ୍ତୁ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିନଥାଏ। ତ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଆପଣଙ୍କୁ ପ୍ରଥମେ କହିଦେଉଛି ଏହା ହୋଟେଲ୍ ମ୍ୟାନେଜମେଣ୍ଟ, ହୋଟେଲ୍ରେ ଆପଣ ଯାଇ ରହିପାରିବେ। ତ ଅର୍ଜେଣ୍ଟ ଡକେଇଛନ୍ତି, ଆପଣ ଯଦି ଆବେଦନ କରିବା କଥା ବହୁତ ଶୀଘ୍ର ଆବେଦନ କରନ୍ତୁ, କାରଣ ଜଲ୍ଦି ବହୁତ ପିଲା ଆପ୍ଲାଏ କରୁଛନ୍ତି, ଦେଖିପାରୁଥିବେ ଅର୍ଜେଣ୍ଟ ହିୟର୍ ଦେଖିପାରୁଥିବେ। ତ ବହୁତ ଶୀଘ୍ର ଆପ୍ଲାଏ କରନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଡିଟେଲ୍ସ ବୁଝାଇ ଦେଉଛି। ତ ଏଠାରେ ଦେଖିପାରୁଥିବେ ଗୋଟେ ଆପ୍ଲାଏ ଲିଙ୍କ୍ ଅଛି, ଦେଖିପାରୁଥିବେ ଆପ୍ଲାଏ ନାଓ, ଏ ଆପ୍ଲାଏ ନାଓ ଉପରେ କ୍ଲିକ୍ କରିବେ, ଆପଣ ଇମେଲ୍ ଆଇଡ଼ି ଫୋନ୍ ନମ୍ବର ସବୁ କିଛି ରେଜିଷ୍ଟର କରନ୍ତୁ, ତା'ପରେ ଆପଣଙ୍କ ପାଖକୁ ସେ କଲ୍ କରିବେ ଅଟୋମେଟିକ, ଠିକ୍ ଅଛି। ତ ଯଦି କୌଣସି ଅସୁବିଧା ହେଉଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦି ଏମିତି ଜବ୍ ପାଇବାକୁ ଚାହୁଁଛନ୍ତି ତେବେ ଆମକୁ ନିଶ୍ଚିତ ବି କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।